ସବୁ ବର୍ଷ ହେଲାଣି ସାର, ଆମ ସାହିକୁ ପାଣି ଆସୁନାହିଁ ଠିକ ରେ। ଏକରେ ସବୁବେଳେ ନାହିଁ କି ଆମ କଲେକ୍ଟର ଅଫିସ ସେଠିକୁ ସେଠିକୁ ବୁଲାବୁଲି କରୁଛ। ଖାଲି 2 ମିନିଟ୍ ପାଣି ଛାଡ଼ିଲେ ଆମେ କେତେ ପାଣି ଧରିବୁ ସାର? ବିଲକୁଲ ଟୋଟାଲ ପାଣି ଛାଡ଼ୁନାହାନ୍ତି। ଆମେ ସବୁବେଳେ ସେ ପାଣି ଛାଡ଼ିବା ପାଖକୁ ଛାଡ଼ ଛାଡ଼ ସେ ପାଖକୁ ଏଠିକୁ ସେଠିକୁ ଖାଲି କୁକୁର ବୁଲା ଭଳିଆ ବୁଲୁଛୁ। ଏ ବଟଲ କେଡ଼େଟା ବଟଲ ବଟଲରେ ଏଇ ପାଣି ଆସିଛି, ଆସିଲ ଏଇ ପାଣି ଖାଲି ଧରିଛୁ ପାଣି ଆସିନି। ଦଶ ବର୍ଷ ହେଲାଣି ସାର, ଆମ ସାହିକୁ ପାଣି ଆସୁନାହିଁ ଠିକ ରେ। ଏକରେ ସବୁବେଳେ ନାହିଁ କି ଆମ କଲେକ୍ଟର ଅଫିସ ସେଠିକୁ ସେଠିକୁ ବୁଲାବୁଲି କରୁଛ। ଖାଲି 2 ମିନିଟ୍ ପାଣି ଛାଡ଼ିଲେ ଆମେ କେତେ ପାଣି ଧରିବୁ ସାର? ବିଲକୁଲ ଟୋଟାଲ ପାଣି ଛାଡ଼ୁନାହାନ୍ତି। ଆମେ ସବୁବେଳେ ସେ ପାଣି ଛାଡ଼ିବା ପାଖକୁ ଛାଡ଼ ଛାଡ଼ ସେ ପାଖକୁ ଏଠିକୁ ସେଠିକୁ ଖାଲି କୁକୁର ବୁଲା ଭଳିଆ ବୁଲୁଛୁ। ଏ ବଟଲ କେଡ଼େଟା ବଟଲ ବଟଲରେ ଏଇ ପାଣି ଆସିଛି, ଆସିଲ ଏଇ ପାଣି ଖାଲି ଧରିଛୁ ପାଣି ଆସିନି। ଆମ ଦାବି ଆମକୁ ପୁରା ପାଣି ଛାଡ଼ନ୍ତୁ ସାର। ପାଣି ଛାଡ଼ିଲେ ଆମେ ସାଇକେଲ ବାଇକ ଗାଡି ସବୁ ଛାଡ଼ିବୁ ନାହିଁ, ତା ବିଲକୁଲ ଛାଡ଼ିବୁ ନାହିଁ। ଅସୁବିଧା ନହେଲେ ଆମେ କାହାକୁ ଭୋଟ ଦବୁ ନାହିଁ ସାର, ବିଲକୁଲ ଭୋଟ ଦବୁ ନା। ଆମ ଲିଷ୍ଟ ନା ବି କାଟି ଦିଅନ୍ତୁ ସିନା, ଆମେ ଭୋଟ ଦବୁନି। ଆମକୁ ଟୋଟାଲ ଏବେ ଆମକୁ ପାଣି